किए हेब बिजेडीर राज्यसभा सांसद काहाको प्रसन्न करिबे दलर मुखिया केउ आमदानी नेतांक उपरे बर्षिबो सुना कळसी बिजेडी दलरे आमदानी नेतांकर जेउ आदर ताहा देखिले हुए तो लोकंक मनरे संदेह हेउथिबो जे बिजेडीरे दलीय कर्मी ओ नेता अलोडा होई पडिलेनि कि विरोधी शिविररु आसि शासक दलरे सामिल नेतांकु बिजेडी छाती खोली स्वागत करुथिबा बेले ସେମାନଙ୍କୁ ଦଳରେ ହୁଏତ ବେଶ୍ ଗୁରୁତ୍ୱ ଦିଆଯାଉଛି କିନ୍ତୁ ଯେଉଁମାନେ ଦଳର ପ୍ରାଥମିକ କର୍ମୀ ଓ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିଛନ୍ତି ସେମାନଙ୍କୁ କିନ୍ତୁ କିଛି ମାତ୍ରାରେ ଉପେକ୍ଷିତ କରାଯାଉଥିବା ଚର୍ଚ୍ଚା ହେଉଛି ଯଦି ଆପଣ 2014ରୁ 2022 ମଧ୍ୟରେ ଗତ 8 ବର୍ଷର ଇତିହାସ ଉପରେ ନଜର ପକାଇବେ ତାହେଲେ ରାଜ୍ୟସଭାର ମୂଳ ବିଜେଡି ନେତାଙ୍କ ଅଭାବ ବେଶ୍ ପରିଲକ୍ଷିତ ହେବ 2013 ମସିହା ଏପ୍ରିଲରେ ବିଜେଡିରେ ଅଭିନେତା ଅନୁଭବ ମାଝୀ ଯୋଗ ଦେଲେ ମାତ୍ର ବର୍ଷକ ମଧ୍ୟରେ ଦଳର ସମସ୍ତ ଅନୁଭବୀ ନେତାଙ୍କୁ ପଛରେ ପକାଇ 2014ରେ ଅନୁଭବ ସାଜି କଲେ ବିଜେଡିର ରାଜ୍ୟସଭା ସାଂସଦ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ ଦଳରେ ସାମିଲ ହେବାର ମାତ୍ର ଗୋଟିଏ ଘଣ୍ଟା ବି ହୋଇନଥିଲା କିନ୍ତୁ ଦିଲ୍ଲୀ ପାଇଁ ତାଙ୍କ ଟିକେଟ୍ କଟା ସରିଥିଲା ଭଳି ସାଙ୍ଗେ ସାଙ୍ଗେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଦେଲେ ଦଳର ମୁଖିଆ ଆମ ଓଡ଼ିଶା ପାର୍ଟିରୁ ଆସି ବିଜେଡିରେ ଯୋଗ ଦେଇଥିବା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ବିଜେଡି ଆଦରର ସହ ଗୋଳେଇ ନେଇଥିଲା ମାତ୍ର ବର୍ଷକ ପାଇଁ ହେଲେ ବି ଉଭୟଙ୍କୁ ରାଜ୍ୟସଭା ପଠାଇଥିଲା ବିଜେଡି ପରେ ଅଚ୍ୟୁତଙ୍କୁ କନ୍ଧମାଳ ଲୋକସଭା ଓ ସୌମ୍ୟଙ୍କୁ ଖଣ୍ଡପଡ଼ା ବିଧାନସଭା ଟିକେଟ୍ ମିଳିଥିଲା ଏପରିକି ରାଜ୍ୟର ପୂର୍ବତନ ଏକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ଅବସର ନେବା ପରେ 2018 ଅଗଷ୍ଟରେ ବିଜେଡିରେ ଯୋଗ ଦେଲେ ଆଉ ବର୍ଷେ ନ ହେଉ ଦଳ ତାଙ୍କୁ ରାଜ୍ୟସଭା ଟିକେଟ୍ ହରାଇଥିଲା ଏହା ଭିତରେ କଟକ ମେୟର ପ୍ରାର୍ଥୀ ସୁବାସ ସିଂ ମଧ୍ୟ ଅଛନ୍ତି କଥା କଥାକେ କଟକରେ ଶ୍ରମିକ ନେତା ଭାବେ ସୁବାସ ରାଜ୍ୟ ସରକାରଙ୍କୁ ବିରୋଧ କରିଆସୁଥିଲେ କିନ୍ତୁ ବିଜେଡିରେ ସାମିଲ ହେବା ପରେ ମୁଖପାତ୍ରଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ରହିଲେ ସୁବାସ ସିଂ ପରେ ରାଜ୍ୟସଭା ସାଂସଦ ହେବାର ସୁଯୋଗ ପାଇଥିଲେ ସୁବାସ ଆସନ୍ତା ଜୁଲାଇ ମାସରେ ଓଡ଼ିଶାରୁ 3ଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି ବିଜେଡିର ଭେଟେରାନ୍ ପଶ୍ଚିମ ଓଡ଼ିଶା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କର ପୁରା 6 ବର୍ଷର କାର୍ଯ୍ୟକାଳ ଶେଷ ହେବ ସେହିପରି ମାତ୍ର 3 ବର୍ଷରେ ସାଂସଦ ହୋଇ ସସ୍ମିତ ପାତ୍ରଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି ଏହି 3ଟି ଆସନରେ ବିଜେଡି ସୁପ୍ରିମୋ କେଉଁ ଆମଦାନୀ ନେତାଙ୍କୁ ଆଗତ ହୋଇଥାନ କରିବେ ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଶୁଣିବାକୁ ମିଳୁଛି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀଙ୍କୁ ପୁଣି ଥରେ ସଂସଦରେ ବସିବାର ସୁଯୋଗ ମିଳିପାରେ ଏଥର ବିଜେଡିରୁ ରାଜ୍ୟସଭା ସାଂସଦ ହୋଇପାରନ୍ତି ପ୍ରଦୀପ ସେହିପରି ରାଜ୍ୟସଭା ଯିବାକୁ ଦୀର୍ଘ ଦିନ ହେଲା ଆଶାବାନ୍ଧି ବସିଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ବ୍ରହ୍ମପୁରରେ ବିଜେଡି ଚେହେରା ଥିବା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ କିନ୍ତୁ ଅନେକ ଥର ନିରାଶ ହେବାକୁ ପଡ଼ିଲାଣି ଯଦିଓ ତାଙ୍କୁ ଟିକେଟ୍ ଦେବା ପାଇଁ ମୁଖିଆ ଘୋଷଣା କରିଥିଲେ କିନ୍ତୁ ଆମଦାନୀ ନେତାଙ୍କ ଗୁରୁତ୍ୱ ପାଖରେ ହୁଏତ ଏହି ପୁରୁଣା ଓ ମୂଳ ଦଳୀୟ ନେତାଙ୍କ ଛବି ମଳିନ ପଡ଼ିଯାଉଛି ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର